ମୋର କିଛି ବନ୍ଧୁ ପ୍ରତିଦିନ ମୋତେ ଫୋନ କରି ପଚାରୁଛନ୍ତି ଯେ ରକ୍ଷାବନ୍ଧନ କେବେ? ଶୁକ୍ରବାର, ଶନିବାର ନା ରବିବାର? ତ ପଞ୍ଜିକା ଅନୁଯାୟୀ 8 ତାରିଖ ଶୁକ୍ରବାର ଦିନ 2ଟା 12 ମିନିଟରେ ଆମର ପୂର୍ଣ୍ଣିମା ଲାଗୁଛି ଓ 9 ତାରିଖ 1ଟା 24 ମିନିଟ ପର୍ଯ୍ୟନ୍ତ ପୂର୍ଣ୍ଣିମା ଅଛି। ତ ଆମ ହିନ୍ଦୁ ଶାସ୍ତ୍ର ଅନୁସାରେ ଯେଉଁଦିନ ସୂର୍ଯ୍ୟ ଉଦୟ ହୁଏ ଆମେ ସେ ଦିନକୁ ମୁଖ୍ୟ ପର୍ବ ବୋଲି ମାନିଥାଉ। ତ ଆମେ ଦେଖିବା 9 ତାରିଖ ଦିନ କେଉଁ ସମୟ ହେଉଛି ଶୁଭ ସମୟ। ଶୁଭ ସମୟ ହେଉଛି ଅଭିଜିତ ମୁହୂର୍ତ୍ତ ଆମର 11ଟା 37 ମିନିଟରୁ 12ଟା 35 ପର୍ଯ୍ୟନ୍ତ ଅଛି। ଅମୃତ କାଳ ଅଛି 3ଟା 42 ମିନିଟରୁ 10 ତାରିଖ 6ଟା 16 ମିନିଟ ପର୍ଯ୍ୟନ୍ତ। ସର୍ବାର୍ଥ ସିଦ୍ଧି ଯୋଗ ହଉଛି 5ଟା 36 ମିନିଟରୁ 2ଟା 23 ମିନିଟ ପର୍ଯ୍ୟନ୍ତ। କିନ୍ତୁ ଆମେ ଯେଉଁ ସମୟରେ ରାହୁ କାଳ ରହୁଛି 8ଟା 49ରୁ 10ଟା 26 ମିନିଟ ପର୍ଯ୍ୟନ୍ତ ଛାଡ଼ିଦେଇ ବାକି ସମୟକୁ ଶୁଭ ସମୟ ହିସାବରେ ରକ୍ଷାବନ୍ଧନ ମାନିଲେ ଆମର ମଙ୍ଗଳ ହେବ। ନମସ୍କାର।